ଆପଣମାନେ ବାକ୍ୟ ଶୁଣୁଅଛନ୍ତି ଗୁଡ୍ ସେଫର୍ଡ ଚର୍ଚ୍ଚ ଏବଂ ଆସୋସିଏଟ୍ ମିନିଷ୍ଟ୍ରିର moderator arch bishop most reverend doctor Joseph ଡିସୋଜାଙ୍କ ଇଂରାଜୀ ବାକ୍ୟ ପ୍ରଚାରର ଏହା ଓଡ଼ିଆ ଅନୁବାଦିତ ତାଙ୍କ ବାକ୍ୟ ପ୍ରଚାରର ସାରାଂଶ। ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ। ମୋର ପ୍ରିୟ ବନ୍ଧୁଗଣ, ଆସୁ ଆମ୍ଭେମାନେ ଆଜିର ଶାସ୍ତ୍ର ପାଠ ଦେଖିବା। ତାହା ହେଉଅଛି ମାଥିଉ ଲିଖିତ ସୁସମାଚାର 20 ଅଧ୍ୟାୟ, ତାର 1 ପଦରୁ 16 ପଦ ପର୍ଯ୍ୟନ୍ତ। ଆଜିର ଆମର ମୂଳ ଚିନ୍ତାର ବିଷୟ ହେଲା ଶେଷ ଦୁଇ ପଦ, ଅର୍ଥାତ୍ 15 ଓ 16 ପଦ। ଏଠାରେ ଗୃହକର୍ତ୍ତା ବା ଦ୍ରାକ୍ଷା କ୍ଷେତ୍ରର କର୍ତ୍ତା ଚାରୋଟି ସ୍ତରରେ ଭିନ୍ନ ଭିନ୍ନ ସମୟରେ ମୂଲିଆମାନଙ୍କୁ ସେମାନଙ୍କର ଚୁକ୍ତି ଅନୁସାରେ ମୂଲ ଲଗାଇଥିଲେ। ଯେତେବେଳେ ସେମାନେ ସେମାନଙ୍କର ପ୍ରାପ୍ୟ ପାଇବାର ସମୟ ଉପସ୍ଥିତ ହେଲା, ପରସ୍ପର ମଧ୍ୟରେ ଅସନ୍ତୁଷ୍ଟ ଅନୁଭବ କଲେ। କିନ୍ତୁ ସେମାନେ ସେ ପର୍ଯ୍ୟନ୍ତ ଜାଣିପାରିନଥିଲେ କି କର୍ତ୍ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା। ଏଣୁ କର୍ତ୍ତା ଏଠାରେ କହନ୍ତି, ନିଜ ସମ୍ପତ୍ତିକୁ ନିଜ ଇଚ୍ଛାରେ ବ୍ୟବହାର କରିବା କି ମୋର ଇଚ୍ଛା ନୁହେଁ? ନା ମୁଁ ଦାନଶୀଳ ହେବାରୁ ତୁ ଈର୍ଷା ଦୃଷ୍ଟି କରୁଅଛୁ? ହଁ, ମୋ ପ୍ରିୟମାନେ, ପ୍ରଭୁ ଯେତେବେଳେ ଆପଣାର ସ୍ୱର୍ଗ ରାଜ୍ୟ ପାଇଁ ଆହ୍ୱାନ କରନ୍ତି, ତାଙ୍କର ସନ୍ତାନ ସନ୍ତତି ହେବାର ଅଧିକାର ଦିଅନ୍ତି, ସେ ଆପଣାର ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ ଆପଣାର ଗୌରବ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାରର ଆତ୍ମିକ ଦାନ, ଆଶୀର୍ବାଦ ଓ ଉପହାରକୁ ବିଭିନ୍ନ ଭାଗରେ ବିଭକ୍ତ କରି ସ୍ତରରେ କାହାକୁ କେଉଁ ଦାନ ଆବଶ୍ୟକ, ତାହା ସେ ପ୍ରଦାନ କରନ୍ତି। ହୋଇପାରେ କାହାକୁ ଅଧିକ, କାହାକୁ କମ୍। କିନ୍ତୁ ଯେତେବେଳେ ତାହାର ଅନୁଗ୍ରହ, ଆତ୍ମିକ ଦାନ, ଆଶୀର୍ବାଦ ପାଇଁ ଆମେ ଆନନ୍ଦର ସହ ଗ୍ରହଣ କରିବା, ଆମର କର୍ତ୍ତବ୍ୟ ଯାହା ପ୍ରଭୁଙ୍କ ଠାରୁ ପାଇଅଛୁ, ସେଥିପାଇଁ ଉଲ୍ଲସିତ ହେବା ଆମର ଦରକାର। ପରସ୍ପରର ତୁଳନା ନ କରି ଅବା ଆମର ସହଯୋଗୀ ସହକର୍ମୀମାନଙ୍କୁ ନ ଦେଖି ଆମେ ଉତ୍ସାହ ବା ଆନନ୍ଦର ସହ ଗ୍ରହଣ କରିବା ଆମମାନଙ୍କର କାମ। କାରଣ ସମସ୍ତ ବିଷୟର ବିଭାଜନର ମୂଳ କାରଣ ହେଉଅଛି ଏହି ଈର୍ଷା ଦୃଷ୍ଟି ବା ତିକ୍ତତା। ଏଥିପାଇଁ ଆଜିର ମଣ୍ଡଳୀ, ସମାଜ ଓ ସମ୍ପର୍କରେ ବିଭାଜନ ଦେଖାଯାଏ। ଈର୍ଷା ଦୃଷ୍ଟି ଦ୍ୱାରା କେବଳ ବିଭାଜନ ହୁଏ ନାହିଁ, ଈଶ୍ୱରଙ୍କର ବିରୋଧରେ ପାପ ଓ ଏଥିରେ ଲୁସିଫରର କାର୍ଯ୍ୟ ସଫଳ ହୁଏ। ଏଣୁ ଯାହା କିଛି ଆଶୀର୍ବାଦ, ଜ୍ଞାନ, ବୁଦ୍ଧି, ପରିବାର, ସ୍ତର, ଆତ୍ମିକ ଦାନ ପାଇଅଛୁ, ତାହା ଆନନ୍ଦର ସହ ଗ୍ରହଣ କରି ପ୍ରଭୁଙ୍କର ଗୌରବ କରିବା। ଯଦିବା ତହିଁରୁ ଅଧିକ ଆବଶ୍ୟକ, ପ୍ରଭୁଙ୍କର ନିକଟବର୍ତ୍ତୀ ହୋଇ ମାଗି ଉତ୍ସାହର ସହ ଗ୍ରହଣ କରିବା, ତାହେଲେ ପ୍ରଭୁଙ୍କର ରାଜ୍ୟର ଓ ସୁସମାଚାର ପ୍ରଚାରର କର୍ମ ଆମେ କରୁ। ଏଣୁ ମାଲିକ ବା କର୍ତ୍ତା କହନ୍ତି, ଆସ, ଯାହାର କିଛି କାର୍ଯ୍ୟ ନାହିଁ, ସେ ପ୍ରଭୁଙ୍କର ଅନୁଗ୍ରହକୁ ଆନନ୍ଦର ବା ଉଲ୍ଲାସର ସହ ଗ୍ରହଣ କରୁ। ଆମେନ୍।